ଏମିତିଆ ହଳଦିଆ ଦାନ୍ତ ହେଇଯାଇଛି, ହସିବାକୁ ଲାଜ ଲାଗୁଛି ଯଦି, ତାହେଲେ ଏମିତିଆ ଧଳା ଦାନ୍ତ ପାଇବା ପାଇଁ ଆଜି ହିଁ ଘରର ରେମିଡ଼ିକୁ ନେଇକିନା ତିଆରି କରନ୍ତୁ ଏହି ଉପାୟଟା ଆଉ ତାକୁ ଟ୍ରାଏ କରନ୍ତୁ। ଦେଖିବେ, ଏଭଳିଆ ହଳଦିଆ ଦାନ୍ତ ଏକଦମ ସବୁଦିନ ପାଇଁ ଚାଲିଯିବ। ଏକଦମ ହସି ପାରିବେ ସୁନ୍ଦର ଭାବରେ, ସମସ୍ତଙ୍କ ସହିତ କଥା ହେଇପାରିବେ, ମିଶିପାରିବେ। ଘରେ ଥିବା କିଛି ଇନଗ୍ରିଡ଼ିଏଣ୍ଟସକୁ ନେଇକିନା ମୁଁ ଏଇଟା ବନେଇବି, ଯେଉଁଟାକି ବହୁତ ସହଜ। ଯଦି ଆପଣଙ୍କ ଦାନ୍ତ ହଳଦିଆ ପଡ଼ିଯାଇଛି, ତାହେଲେ ଥରେ ଏହାକୁ ୟୁଜ୍ କରିକିନା ଦେଖନ୍ତୁ। ଦାନ୍ତ ଏକଦମ ଗୋଟେ ଦିନରେ ହିଁ ରେଜଲ୍ଟ ଆପଣଙ୍କୁ ମିଳିବ। ୱାନ୍ସ ଟାଇମ୍ ୟୁଜ୍ କଲା ପରେ ହିଁ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ଘରେ ଥିବା ଇନଗ୍ରିଡ଼ିଏଣ୍ଟସ୍, ବାସ୍ ଏଇ ପାଞ୍ଚଟା ଜିନିଷ ଆମକୁ ଦରକାର। ବ୍ରସ୍ ତ ଆମକୁ ଦରକାର ଦାନ୍ତ ଘଷିବା ପାଇଁ, ତା ସହିତ ରେଗୁଲାର ପେଷ୍ଟ ଯେଉଁଟା ଆମେ ୟୁଜ୍ କରୁଛନ୍ତି, ଅଳ୍ପ ଟିକେ ଲେମ୍ବୁ ରସ ନେବା, ଆଉ ରସୁଣ, ଆଉ ତା ସହିତ ଟିକେ ଖାଇବା ସୋଡ଼ା। ପ୍ରଥମେ ଆମେ କ'ଣ କରିବା? ରସୁଣ 2ରୁ 3 କୋଲା ନେବା, ବେଶୀ ନେବାନି। ଯେହେତୁ ଏଇଟା ଛୋଟ ଅଛି, 2ରୁ 3 କୋଲା ନେବା। ଯଦି ବଡ଼ ରସୁଣ ନେଉଛନ୍ତି, ତାହେଲେ ଗୋଟିଏ ରସୁଣ ବି ଚଳିବ। ଗୋଟିଏ ବଡ଼ ରସୁଣକୁ ମଧ୍ୟ ଆମେ ତାକୁ ୟୁଜ୍ କରିପାରିବା। ରସୁଣର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା, କାରଣ ରସୁଣର ଯେଉଁ କୋଲା ଆମେ ନେଇଛନ୍ତି, ତା'ର ପେଷ୍ଟ କରିବା। ଆଉ ପୁରା ପେଷ୍ଟ ହେଲେ ହିଁ ଆମର ଦାନ୍ତର କଡ଼ କଡ଼ରେ ସେ ଲାଗିକିନା ଦାନ୍ତରେ ଯାହା ବି ବ୍ୟାକ୍ଟେରିଆ ଥିବ, ଯାହା ବି ଆମକୁ ଇନଫେକ୍ସନ୍ ହେଇଥିବ, ପୋକ ଲାଗିଯାଉଥିବ, ସେ ସବୁରୁ ଆମକୁ ଏହା ରକ୍ଷା କରିବ। ଆମ ଦାନ୍ତ ଯଦି ହଳଦିଆ ପଡ଼ିଯାଉଛି, ତା ଦେହରୁ ମଧ୍ୟ ଏହା ରକ୍ଷା କରିବ। ଆଉ ଛୋଟ ପିଲାମାନେ ଭଲ ଭାବରେ ବ୍ରସ୍ କରନ୍ତିନି। ତାଙ୍କୁ ଛୋଟବେଳେ ବହୁତ ବ୍ୟାକ୍ଟେରିଆ ହେଇଯାଏ, ପୋକ ଲାଗିଯାଏ, ତାପରେ ବହୁତ କଷ୍ଟ ପାଇଥାନ୍ତି। ସେଥିପାଇଁ ହପ୍ତାରେ ଥରେ ଏହି ଉପାୟ ଛୁଆଙ୍କ ସାଙ୍ଗରେ ମଧ୍ୟ କରିକି ଦେଖନ୍ତୁ। କିନ୍ତୁ ଏହା ସହିତ ମୁଁ କହି ରଖିବି ଯେ ରସୁଣ ଟିକେ ରାଗ ଲାଗେ। ସେଥିପାଇଁ ଛୁଆଙ୍କୁ କଲାବେଳେ ଅଳ୍ପ ଟିକେ ରସୁଣ ନେବା। ଆଉ ବଡ଼ମାନେ, ଆମେ ଆମ ବୟସର ଲୋକମାନେ ଯେଉଁମାନେ ୟୁଜ୍ କରିବେ, ସେମାନେ ଗୋଟିଏରୁ ଦୁଇଟି ବଡ଼ ରସୁଣ ନେଇକିନା ତାକୁ ୟୁଜ୍ କଲେ ବହୁତ ଭଲ ଲାଭ ପାଇବେ। ପ୍ରଥମେ ଏଇ ରସୁଣକୁ ମୁଁ ଛେଚିକି ତା'ର ପୁରା ପେଷ୍ଟ ଭଳିଆ କରିଦେଉଛି, କାରଣ ଏତିକି ରସୁଣକୁ ଆମେ ଗ୍ରାଇଣ୍ଡିଙ୍ଗ ତ କରିପାରିବାନି। ସେଥିପାଇଁ ଛେଚା ଦ୍ୱାରା ଛେଚିକି ତାକୁ ପୁରା ଭଲ ଭାବରେ ପେଷ୍ଟ କରିପାରିବା। ତା ସହିତ ମୁଁ କହି ରଖୁଛି, ଯେଉଁମାନେ ପୁଡ଼ିଆ, ଗୁଟକା, ସିଗାରେଟ୍ ଏସବୁ ଖାଉଛନ୍ତି, ପାନ, ବିଡ଼ି, ସିଗାରେଟ୍, ସେମାନଙ୍କ ଦାନ୍ତ ମଧ୍ୟ ବହୁତ ଖରାପ ହେଇଥାଏ। ଦେଖିବାକୁ ବି ଇଚ୍ଛା ହୁଏନି, ଦେଖିଲେ ମଧ୍ୟ ନିଜକୁ ଖରାପ ଲାଗେ, ଆଉ ସେମାନେ ନିଜକୁ ବି ଲଜ୍ଜା ଅନୁଭବ କରନ୍ତି ଏସବୁ ଜିନିଷ ପାଇଁ। ସେଥିପାଇଁ ସେମାନେ ପ୍ରଥମେ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଆଉ ରେଗୁଲାର ଖାଆନ୍ତି ସେମାନେ, ରେଗୁଲାର ଦାନ୍ତ ଖରାପ ହେଇ ହେଇ ଯାଉଥାଏ। ସେଥିପାଇଁ ପ୍ରଥମେ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ। ଛାଡ଼ିଲା ପରେ ହିଁ ଯାଇକି ଏଇ ରେମିଡ଼ି କାମ ଦେବ। ଯଦି ଖାଉଥିବେ, ତାହେଲେ କିଛି ଇଫେକ୍ଟ ହେବନି ଏତେ। ସେଥିପାଇଁ ସେ ଜିନିଷ ଛାଡ଼ିକିନା ଏହାକୁ ରେଗୁଲାର ୟୁଜ୍ କରନ୍ତୁ। ରସୁଣକୁ ଏକଦମ ଛେଚିକି ପୁରା ପ୍ଲେନ୍ କରିଦେବେ, ଯେମିତି ତା'ର ରସ ଆମର ଦାନ୍ତର କୋଣ କୋଣରେ ବାଜିବ। ବାଜିଲେ ହିଁ ଆମକୁ ବ୍ୟାକ୍ଟେରିଆ ଇନଫେକ୍ସନ୍ ଆଉ ଆମ ଦାନ୍ତ ଯେଉଁ ହଳଦିଆ ପଡ଼ିଥାଏ, ତା ଦେହରୁ ରକ୍ଷା ପାଇବା। ଆଉ ତା ସହିତ ରସୁଣ ଛେଚିଲା ପରେ ମୁଁ ସେଥିରେ ଟିକେ ଖାଇବା ସୋଡ଼ା, ଅଳ୍ପ ଟିକେ ଖାଇବା ସୋଡ଼ା, ଯେଉଁଟାକି ଆମେ ପକୁଡ଼ି, ବରା ଏଥିରେ ତିଆରି କଲାବେଳେ ୟୁଜ୍ କରନ୍ତି, ସେଇ ଖାଇବା ସୋଡ଼ା ୟୁଜ୍ କଲି। ତା ସହିତ ପେଷ୍ଟ, ଯେଉଁ ବି ପେଷ୍ଟ ଆପଣ ୟୁଜ୍ କରୁଛନ୍ତି, ସେଇ ପେଷ୍ଟ ଟିକେ ନେଇଯିବା। ସେଇ ପେଷ୍ଟ ଅଳ୍ପ ଟିକେ ତା ଦେହରେ ପକାଇଲି, ଯେତିକି ଆମେ ରେଗୁଲାର ସକାଳେ ୟୁଜ୍ କରନ୍ତି। ସେ ସବୁକୁ ଭଲ ଭାବରେ ମିକ୍ସ କରିବା। ତା ସହିତ ଟିକେ ଲେମ୍ବୁ ରସ ମଧ୍ୟ ଦେଇଛି, ମାତ୍ର 2 ବୁନ୍ଦା ଲେମ୍ବୁ ରସ। ଏହାକୁ ଦେଇକିନା ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକିନା ତାକୁ ଭଲ ଭାବରେ ବ୍ରସ୍ କରିବା। ବ୍ରସ୍ କରିବା ଯେମିତି ପୁରା କୋଣ କୋଣରେ ସବୁ ବ୍ରସ୍ କରିବା। 5 ମିନିଟ୍ ପାଖାପାଖି ଆମକୁ ବ୍ରସ୍ କରିବାକୁ ପଡ଼ିବ। ଆଉ ବ୍ରସ୍ କଲା ପରେ ଦେଖନ୍ତୁ ଦାନ୍ତ କେମିତି ଚମକୁଛି। ରେଜଲ୍ଟ ନିଶ୍ଚିନ୍ତ ଟ୍ରାଏ କରିକିନା ଦେଖନ୍ତୁ ଥରେ। ଜୟ ଜଗନ୍ନାଥ।